ଚଳିତ ଥର ମହାପ୍ରଭୁଙ୍କ ମହାମାନବୀୟ ଲୀଳା ଦେବସ୍ନାନ ପୂର୍ଣ୍ଣିମା ଆସନ୍ତା ଜୁନ୍ 4 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏନେଇ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଭିଡ଼କୁ ଦୃଷ୍ଟିରେ ରଖି 5 ଥାକିଆ ସୁରକ୍ଷା ବ୍ୟବସ୍ଥା ଆପଣାଇବାକୁ ପୁରୀ ପୋଲିସ ଆରମ୍ଭ କରିଛି ପ୍ରସ୍ତୁତି। ଶ୍ରୀମନ୍ଦିର ଭିତର, ବାହାର, ବଡ଼ଦାଣ୍ଡ, ପୁରୀର ପ୍ରବେଶ ପଥ ଓ ସର୍ବୋପରି ସ୍ନାନବେଦୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଯାତ୍ରାର ଭିଡ଼ ସମୟରେ ଆମ୍ବୁଲାନ୍ସ କରିଡର, ବେଳାଭୂମିରେ ସେକ୍ଟୋରାଲ ସୁରକ୍ଷା ବ୍ୟବସ୍ଥା, ନୋଳିଆ ଓ ଅଗ୍ନିଶମକୁ ନେଇ ବେଳାଭୂମି ସୁରକ୍ଷା ଉପରେ ରଖାଯାଇଛି ନଜର। ସହରରେ ଅଚଳ ସିସିଟିଭିକୁ ବି ସଚଳ କରାଯିବ ବୋଲି କହିଛନ୍ତି ଏସ୍ପି। ଆମ୍ବୁଲାନ୍ସ କରିଡର କେଉଁ ପ୍ରକାର କରାଯିବ ତା ଉପରେ ଆମର ଆଲୋଚନା ହୋଇଛି। ତା ଛଡ଼ା ଟାଉନର ସିକ୍ୟୁରିଟି ଅର୍ ଯେଉଁ ଆମର 5-star ସିକ୍ୟୁରିଟି ଥାଏ ତା ଉପରେ ଆମର ଆଲୋଚନା ହୋଇଛି। ଯେଉଁ ଆମର ବିଚ୍ରେ ସ୍ପେଶାଲ ଆମେ ଆରେଞ୍ଜମେଣ୍ଟ କରିବାକୁ ଯାଉଛୁ, ଫାୟାର ଡିପାର୍ଟମେଣ୍ଟ ଅର୍ ଆମର ଯେଉଁ ନଳିଆ ଯେଉଁ ଆମର ଭଲେଣ୍ଟିୟର୍ସ ଯେଉଁ ଅଛନ୍ତି ତା ସାଙ୍ଗରେ ବି ଆମେ ମିଟିଂ କରିବୁ। ସେକ୍ଟୋରାଲ ବିଚ୍ରେ କେଉଁ ପ୍ରକାରର ଡିପ୍ଲୟମେଣ୍ଟ କରିବ ତା ଉପରେ ଆମର ହୋଇଛି। BCR ପେଟ୍ରୋଲିଂ, ଆମର ପିଙ୍କ ସ୍କୁଟି, ମାତ୍ରା ଶକ୍ତି, ଯୁବା ଶକ୍ତି ସବୁକୁ କେମିତି ଇନକର୍ପୋରେଟ୍ କରିଲା ପରେ ମୁଁ ଆଶା କରୁଛି କି ପୁରୀବାସୀର ସହଯୋଗରେ ମହାପ୍ରଭୁର କୃପାରେ ସବୁ ଭଲରେ ହେବ। ସେପଟେ ରଥଖଳାରେ 3 ରଥର ଦଣ୍ଡା ଫ୍ରେମ୍ ନିର୍ମାଣ ଶେଷ ହୋଇ ଦଣ୍ଡା ଫ୍ରେମ୍ର ବିଭିନ୍ନ ଅଂଶଗୁଡ଼ିକର ନମ୍ବରିଂ କରାଯାଇ କଳସ ଗାରିଆ କାର୍ଯ୍ୟ ପରେ ଦଣ୍ଡାରେ ସଂଯୋଗ ହୋଇଥିବା ବିଭିନ୍ନ ଅଂଶଗୁଡ଼ିକରେ ଲାଗିଥିବା ଗୁଜ, ଜଳଯନ୍ତ୍ର ଖୋଲାଯାଇ କୁଡ଼ୁକା ଇତ୍ୟାଦିରେ କାପ କଳସ ବିନ୍ଧ କାର୍ଯ୍ୟ କରାଯାଇଛି। ଆମର ସିଂହାସନ କାମ ଚାଲିଛି, କାଲିଠୁ ଆମେ ସିଂହାସନ ଅନୁକୂଳ କରିକି କାମ ଆରମ୍ଭ କରିସାରିଲୁଣି। ଆଉ 3 ରଥର ରୂପକାର ସେବାୟତମାନେ ସମସ୍ତେ ଅଛନ୍ତି, ଏଠି ସିଂହାସନ କାମ ଚାଲିଛି। ତା ପ୍ରତି ଆମକୁ ନାଟଗଡ଼ କାମ ଦେବେ, ନାଟଗଡ଼ କାମ ଦେଲେ ନାଟଗଡ଼ କାମ ହେବ। ନାଟଗଡ଼ ପରେ ଡଣ୍ଡା ପଡ଼ିବ ଆମର ଏପଟେ ରଥ ଅଖ ଉପରେ। ଡଣ୍ଡା ପଡ଼ିଲା ପରେ କଣଗୁଜର ସେଟିଂ ହେବ, କଣଗୁଜ ପରେ ଆମର ପଟାଭୁଜ ତା ଦେହରେ ଲାଗି ରହିବ, ତା ଦେହରେ ଆମେ ଖୋଦେଇ କରିବୁ ସିଂହ ବିରାଳ, ଗଜ ବିରାଳ, ନର ବିରାଳ। ଇଏ ଯେଉଁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଯାହା ଯାହା କାମ ମାଣା ସେବାୟତ ଭାଇମାନେ ଦେବେ ଆମେ ସେ ଅନୁସାରେ ଖୋଦେଇ କରିଥାଉ। ସେପଟେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ASIକୁ ନେଇ ସରିଛି ବୈଠକ। ରଥଯାତ୍ରା ଭିତରେ ଗର୍ଭଗୃହ ଯାଞ୍ଚ ଓ ସଂରକ୍ଷଣ କରିବା ନେଇ ବୈଠକରେ ହୋଇଛି ଆଲୋଚନା। ଚଳିତ ବର୍ଷ ମୂଷା ଅସରପା ନିରାକରଣ ପାଇଁ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି। ତା ସହ ଗତବର୍ଷ ଗର୍ଭଗୃହରେ ଚନ୍ଦନ ଅର୍ଗଳି ନିକଟରେ ଚୂନ ପ୍ଲାଷ୍ଟର ଖସିବା ଘଟଣାକୁ ନେଇ ଟିକିନିଖି ଯାଞ୍ଚ କରାଯିବାକୁ ନିଷ୍ପତ୍ତି ହୋଇଛି। ସେପଟେ May 30 ସୁଦ୍ଧା ପରିକ୍ରମା ପ୍ରକଳ୍ପର ବାହ୍ୟ ପ୍ରଦକ୍ଷିଣ ମାର୍ଗ ଶେଷ କରିବାକୁ ସ୍ଥିର କରାଯାଇଛି। ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଆମର ଗର୍ଭଗୃହ ଏବଂ ଜଗମୋହନ କୁହନ୍ତୁ ସେହି ସମୟରେ କୌଣସି ନୀତି ନଥାଏ, ମହାପ୍ରଭୁ ଗୁଣ୍ଡିଚା ଘରେ ଥାଆନ୍ତି। ଯେଉଁ ରୁଟିନ୍ ୱାର୍କଟା ହେବା କଥା ହେବ ତ ତା ସହିତ ବର୍ତ୍ତମାନ ଯେଉଁ ASI ସହିତ ଆଲୋଚନା ହେଲା ଯେ ଲଙ୍ଗ୍ ଟର୍ମ କ'ଣ କ'ଣ କାମ ଅଛି ଏବଂ ସର୍ଟ ଟର୍ମରେ କ'ଣ କ'ଣ କାମ ଅଛି ସେଗୁଡ଼ାକ ଉପରେ ହିଁ ଆଲୋକପାତ କରାଗଲା। ଏବଂ ସେଇ ଯେମିତି ଧରନ୍ତୁ ରୋଷେଇ ଘରର ଯେଉଁ ଅଗଣାଟା ଗଲା ବର୍ଷ ଯେଉଁ ପଥର ଅଧା ପଡ଼ିଛି ଆଉ ଅଧା ଏଇସର ପଡ଼ିବ ଏବଂ କଟାବଟା ମାହାଲ ତା ସହିତ ଯେଉଁ ପାଣି ଦେଉଛି ଆପଣ ଝୁଲଣ ମଣ୍ଡପ ପାଣି ଦେଉଛି ଏ ବିଭିନ୍ନ ପ୍ରକାର ଆଲୋଚନା କରାଗଲା। ଗୁଣ୍ଡିଚା ମନ୍ଦିର ମରାମତି କାର୍ଯ୍ୟ ମଧ୍ୟ June 4 ସୁଦ୍ଧା ଅର୍ଥାତ୍ ସ୍ନାନଯାତ୍ରା ପୂର୍ବରୁ ଶେଷ କରାଯିବ। May 29 ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଥଯାତ୍ରା ନୀତିକାନ୍ତି ଚୂଡ଼ାନ୍ତ ମୋହର ଓ ଗର୍ଭଗୃହ ମରାମତିକୁ ନେଇ ଆଲୋଚନା କରାଯିବ। ଶ୍ରୀମନ୍ଦିର ଭିତରେ ଯେଉଁଗୁଡ଼ିକ ଇମିଡ଼ିଏଟ୍ ପ୍ରାୟୋରିଟି ୱାର୍କସ୍ ରହିଛି ରଥଯାତ୍ରା ସମୟରେ କରାଯାଏ ୟୁଜୁଆଲି ସେଗୁଡ଼ିକ କରିବା ପାଇଁ ଆମେ ଲିଷ୍ଟିଂ କରି ତାଙ୍କୁ ତାଲିକା ଦେଇଛୁ। ତେଣୁ ମୁଖ୍ୟତଃ 2 ପ୍ରକାରର କାମ ହେବ, ଯେଉଁଗୁଡ଼ିକ ମୁଖ୍ୟ ମନ୍ଦିରରେ କାର୍ଯ୍ୟଗୁଡ଼ିକ ଅଛି ସେଗୁଡ଼ିକ ପ୍ରାୟୋରିଟି ଟପ୍ ପ୍ରାୟୋରିଟି ରଖାଯିବ ଏବଂ ପାର୍ଶ୍ୱ ମନ୍ଦିର ଯେଉଁଗୁଡ଼ିକ ଅଛି ଏବଂ ପ୍ରଦକ୍ଷିଣ ମାର୍ଗରେ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ସେକେଣ୍ଡ ପ୍ରାୟୋରିଟି ରଖି କରାଯିବ। ତାପରେ ଆଉ କେତେ ଗୁଡ଼ିଏ କାର୍ଯ୍ୟ ଅଛି, ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ ଅଛି, ସେ ବିଷୟରେ ତାଙ୍କୁ ଅବଗତ କରାଯାଇଛି, ସେ ବିଷୟରେ ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଟ୍ରାଫିକ୍ କଟକଣାକୁ ନେଇ ମଧ୍ୟ ଯୋଜନା ସାରିଛି ପୋଲିସ। ମାର୍କେଟ ଛକ ପର୍ଯ୍ୟନ୍ତ 2-ଚକିଆ ଓ ମେଡିକାଲ ଛକ ପର୍ଯ୍ୟନ୍ତ ଯାଇପାରିବ 4-ଚକିଆ ଗାଡ଼ି। ମାର୍କେଟ ଛକଠାରୁ ମରିଚି କୋର୍ଟ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ 2-ଚକିଆ ଗାଡ଼ି ପାର୍କିଂ ରହିବ। ଜଗନ୍ନାଥ ବଲ୍ଲଭ ପାର୍କିଂ ଓ ମେଡିକାଲ ଛକରୁ ଗୁଣ୍ଡିଚା ମନ୍ଦିର ରାସ୍ତା ପାର୍ଶ୍ୱରେ 4-ଚକିଆଗୁଡ଼ିକ ପାର୍କିଂ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍କେଷ୍ଟ୍ରା ନ୍ୟୁଜ୍।